प्रत्येक पुणि थर आपको सुपर ओडिशा को स्वागत करुच्चे। आज आप बढ़िया बढ़िया कलेक्शन अच्छी 150 पीस आज गाड़ी आम देखा। से गाड़ी भितर छोट गाड़ी अल्टो खोजिले मिल, प्रीमियम गाड़ी ऑडी खोजिले मिल, आल प्राइस रे। प्राइस तो आम वीडियो एंड जाए देखे ही जापरेंगे कमी कौन प्राइस रही। 20,000 गाड़ी स्टार्ट हम आपं गाड़ी रही, बढ़िया बढ़िया गाड़ी रही। चलत जानने कौन रही डिल भाई कई अच्छा भाई? हाँ भाई मतलब हाँ बा नमस्कार। बहुत गाड़ी अच्छी, क्रेटा, स्विफ्ट, स्कोडा रैपिड, इनोवा क्रिस्टा, आपणकर स्कॉर्पियो, आउ ब्रिजा, अल्टो, ए भेला बहुत गुडा अच्छी, ऑडी, बीएमडब्ल्यू, मर्सिडीज सब चालू। 25,000 गाड़ी चालू तो हाँ गाड़ी रोड उपर चलुची। 25,000 टंका दे गाड़ी नहीं जाइपर। 25,000 25,000,000 जमा डेरी कर भिडियो को स्टार्ट करेंगे। भाई लोकेशन जी आप भुवनेश्वर पड़े अच्छे आप बाँ पटे रहेंगे रेडियम कैफे यमीश ढाबा, तार ठीक अपोजिट डाण पटे रहेंगे डीके मोटर। जब कटक पटे अच्छे नखरा ब्रिज क्रॉस कलापर बाँ पटे नना मटन, तार ठीक आगे आसे बाँ पटे ही पड़ो डीके मोटर। किसी असुविधा हमें चलते डेरी नक कौन रही डिल सब देखा स्टार्ट करना। तो भाई जो अल्टोटा अच्छी कत कौन हम ଏଇଟା ଆପଣଙ୍କୁ 280,000 ଅଛି। ତାପରେ ଆପଣ ଆସିଲେ ଅନ୍ଟେବୁଲ୍ ବସିଲେ ଯାହା ନେଗୋସିଏବଲ୍ ହେବ। 16,280 ଅଛି, ତାପରେ ନେଗୋସିଏବଲ୍ କରିଦେବା। 50,000 ଡିପି ଦିଅନ୍ତୁ, ଆରାମସେ ଆପଣଙ୍କ ରିଫାଇନାନ୍ସ ହେଇଯିବ। 50,000 ଟଙ୍କା ଡିପି ଦିଅନ୍ତୁ, 50,000 ଟଙ୍କା ଦେଇ ଆପଣମାନେ ଅଲ୍ଟୋ ଭଳିଆ ଗାଡ଼ି ଗୋଟେ ଘରକୁ ନେଇକି ଯାଇପାରିବେ। ତାପରେ ଭାଇ ଦେଖିବା କ'ଣ ବାଲେନୋ ଦେଖିବା? ହଁ ବାଲେନୋ ଦେଖନ୍ତୁ, ବାଲେନୋ ଆପଣଙ୍କର 2017 ଆଲଫା ଅଛି, ପୁରା ଟପ୍ ମଡ଼େଲ ପେଟ୍ରୋଲ ଅଛି, ଫାଷ୍ଟ ଓନର ଗାଡ଼ି, 45,000 କିଲୋମିଟର ଡେବି ନେଇଛି। ଏହାର ପ୍ରାଇସ୍ ଆମେ ରଖୁଛୁ 5,80,000। 5,80,000 ଟଙ୍କା ବାଲେନୋର ଆଲଫା ମଡ଼େଲ ରଖା ହେଇଛି। ଯଦି ନେବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି ସ୍କ୍ରିନ୍ରେ ନମ୍ବର ଅଛି, ରାଉରକେଲାର ଗାଡ଼ି ରହିବ। ଫାଷ୍ଟ ଓନର ତ ପୁରା ଭାଇ, ଫାଷ୍ଟ ଓନର ଗାଡ଼ି 45,000 ଚାଲିଛି। ଗାଡ଼ି ପୁରା ଗୁଆ ଘିଅ ତ? ପୁରା ଗୁଆ ଘିଅ, ପେଟ୍ରୋଲ ଟପ୍ ମଡ଼େଲ ଅଛି, ଯେଉଁଟାକି ମାଇଲେଜ୍ ଆପଣ 20 ପାଖାପାଖି 20 ପାଖାପାଖି ମାଇଲେଜ୍ ପାଇଯିବେ। ତାପରେ ଦେଖିଦେଉଛୁ ଆଉ ଗୋଟେ ଆମେ ଦେଖିନେବା କ୍ରେଟା କ'ଣ ରହିବ ଡିଲ୍ ଭାଇ? ଏଇଟା ଆପଣଙ୍କର 2019 ହୁଣ୍ଡାଇର କ୍ରେଟା, ପୁରା ଟପ୍ ମଡ଼େଲ ରହିବ, ଫାଷ୍ଟ ଓନର ଅଛି, 45,000 କିଲୋମିଟର ଡେବି ନେଇଛି। ତା'ର ପ୍ରାଇସ୍ ଆମେ ରଖୁଛୁ 9,00,000। 9,00,000 ପ୍ରାଇସ୍, 1.6 ଗାଡ଼ି ପାଇବେ। ସନ୍ରୁପ୍ ନାହିଁ? ନାହିଁ, ସନ୍ରୁପ୍ ନାହିଁ, ଆଉ ସବୁ ଫିଚର ପାଇବେ, ଆଉ ସବୁ ଫିଚର ଲଡ଼େଡ଼ ରହିଛି। କିନ୍ତୁ ଆପଣମାନେ ଏଥିରେ ସନ୍ରୁପ୍ ପାଇବେନି। ପ୍ରାଇସ୍ ଭାଇ କେତେ କହିଲେ? ପ୍ରାଇସ୍ ଅଛି 9,00,000, 1.5 ଲକ୍ଷରୁ 2,00,000 ଡିପି ଦେଲେ ଆରାମ। 9,00,000 ପ୍ରାଇସ୍ ଅଛି, 1.5 ଲକ୍ଷରୁ 2,00,000 ଡିପି ଦେଲେ ଆରାମ। 5 ବର୍ଷ ପାଇଁ ଫାଇନାନ୍ସ ହେଇଯିବ। 5 ବର୍ଷ ପାଇଁ ଆଉ ଗୋଟେ ପୁଣି ସ୍ୱିଫ୍ଟ, ଇଏ ଆପଣଙ୍କର 2019 ଅଛି, ପେଟ୍ରୋଲ ପୁରା ରେଡ୍ ବିୟୁଟି, ଫାଷ୍ଟ ଓନର ଗାଡ଼ି ଅଛି, 40,000 କିଲୋମିଟର ଡେବି ନେଇଛି। ଆର ପ୍ରାଇସ୍ ଆମେ ରଖୁଛୁ 5,70,000। 5,70,000, 5,70,000 ଏବେ ଆସ୍କିଂ ପ୍ରାଇସ୍। ତାପରେ ଆପଣ ଆସିଲା ପରେ ଏଠି କାମ ନାହିଁ ତ? କୌଣସି କାମ ନାହିଁ, ଯାହା ବି କାମ ଥିବ ଆପଣ ମେକାନିକ୍ ନେଇକି ଆସନ୍ତୁ, ଚଲାନ୍ତୁ ରଫ୍ ରାସ୍ତାରେ, ତାପରେ ଆପଣ ଯାହା କାମ ଅଛି ଆମେ ଏଠି ପୁରା ଆପଣ 100% ସାଟିସ୍ଫାଏ କରିକି ଦେବୁ। ଆପଣମାନଙ୍କୁ ଗାଡ଼ି ପୁରା ଅପଡେଟ୍ କରିକି ଗାଡ଼ି ଘରକୁ ଆପଣମାନେ ଘରକୁ ନେଇ ଯାଇପାରିବେ ଡିକେ ମୋଟର୍ସ। ନେକ୍ସଟ ଭାଇ ଗୋଟେ ରହିଲା ସିଆଜ, କ'ଣ ଭାଇ ଡିଲ୍ ସିଆଜର? ଏଇଟା ଆପଣଙ୍କର ସିଆଜ ଭିଡ଼ିଆଇ ଅଛି, 2016 ଫାଷ୍ଟ ଓନର ଅଛି, 55,000 କିଲୋମିଟର ଡେବି ନେଇଛି। ଆର ମାଇଲେଜ୍ ତ ଆପଣ ଜାଣିଥିବେ 20-22 ବୟ ପାଖାପାଖି ମାଇଲେଜ୍ ଆସିଯାଉଛି ଡିଜେଲରେ। ଫାଷ୍ଟ ଓନର ଗାଡ଼ି ଅଛି, ଏହାର ପ୍ରାଇସ୍ ଆମେ ରଖୁଛୁ 6,70,000। 6,70,000 ପ୍ରାଇସ୍ ରଖାଯାଇଛି, କେବେ କେବେ ଭାଇ ଆଉଥରେ କହିବେ? ଏଇଟା 2016 ଫାଷ୍ଟ ଓନର ଗାଡ଼ି ଅଛି, ସ୍ମାର୍ଟ ହାଇବ୍ରିଡ୍। କେତେ କ'ଣ ଡିପି ଲାଗିବ? ଡିପି ଏହା ଉପରେ 120,000 ଭଳିଆ ଲାଗିବ। 100,000 ଭଳିଆ ଡିପି ଦେଇଦିଅନ୍ତୁ, ଆରାମସେ ଗାଡ଼ିଟିକୁ ଫାଇନାନ୍ସ କରି ନେଇପାରିବେ। ତାପରେ ଭାଇ ହ୍ୱାଇଟ୍ କଲର୍ ବ୍ରିଜା, ଡିଜେଲ ନା ପେଟ୍ରୋଲ ଭାଇ? ଏଇଟା ଆପଣ ଡିଜେଲ ଟପ୍ ମଡ଼େଲ ଅଛି, 2017 JDI, ଯେଉଁଟାକି ମାଇଲେଜ୍ 20-22 ଭଳିଆ ପାଇଯିବେ। ଫାଷ୍ଟ ଓନର ଗାଡ଼ି ଅଛି, 45,000 କିଲୋମିଟର ଡେବି ନେଇଛି। ଏହାର ପ୍ରାଇସ୍ ଆମେ ରଖୁଛୁ ଆଜ୍ଞା 8,00,000। 8,00,000 ପ୍ରାଇସ୍, 8,00,000 ଅଛି, 1.5 ଲକ୍ଷରୁ 2,00,000 ଡିପି ଦେଲେ ଆରାମସେ ଆପଣଙ୍କ ରିଫାଇନାନ୍ସ ହେଇ 1.5 ଲକ୍ଷରୁ 2,00,000 ଡିପି ଦିଅନ୍ତୁ, ଆରାମସେ ଗାଡ଼ିଟିକୁ ରିଫାଇନାନ୍ସ କରି ଘରକୁ ନେଇକି ଯାଇପାରିବେ। ପୁଣି ଆଉ ଗୋଟେ ସାଇଡ଼ରେ ରହିଲା ପୁଣି ରେଡ୍ କଲର୍ ବ୍ରିଜା, କ'ଣ ଡିଲ୍ ଭାଇ ବ୍ରିଜା? ଇଏ ଆପଣଙ୍କର 2016 ବ୍ରିଜା VDI ଅଛି, ଆଉ ଡିଜେଲ ଭେରିଏଣ୍ଟ ଅଛି, ଫାଷ୍ଟ ଓନର ଅଛି, 50,000 କିଲୋମିଟର ଡେବି ନେଇଛି। ଏହାର ପ୍ରାଇସ୍ ଆମେ ରଖୁଛୁ ଆଜ୍ଞା 7,00,000। 7,00,000, 7,00,000 ଅଛି। ତାପରେ ବି ଅନ୍ଟେବୁଲ୍ ନେଗୋସିଏବଲ୍ ହେବ, ଆରାମସେ ଆପଣ ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ବସନ୍ତୁ, ତାପରେ ନେଗୋସିଏବଲ୍ କରନ୍ତୁ। ଆପଣ ଫାଇନାନ୍ସ ନେବେ କି କ୍ୟାସ୍ ନେବେ ତାପରେ କଥାବାର୍ତ୍ତା? ଫାଇନାନ୍ସ ନେବେ, କ୍ୟାସ୍ ନେବେ, ତାପରେ ଆପଣମାନେ କଥାବାର୍ତ୍ତା କରିପାରିବେ। ମାରୁତି ସୁଜୁକିର ବ୍ରିଜା ରେଡ୍ କଲର୍ ଅଛି, ନିହାତି ଭାବରେ ଆପଣମାନେ ଗାଡ଼ିଟି ଦେଖିପାରିବେ। ନେକ୍ସଟ ଆମେ ଭାଇ କ'ଣ ଦେଖିବା? କ୍ରେଟା ଦେଖିବା, କ୍ରେଟା ଦେଖିବା, କ'ଣ ଡିଲ୍ କ୍ରେଟାର? ଏଇଟା ଆପଣଙ୍କର 2019 ଫାଷ୍ଟ ଓନର, ସରି 2019 ସେକେଣ୍ଡ ଓନର ଅଛି, କିନ୍ତୁ ଏଇଟା ଆପଣଙ୍କର ପେଟ୍ରୋଲ କମ୍ CNG ଅଛି। ପେଟ୍ରୋଲ କମ୍ CNG ବି ଅଛି, ମାନେ ଗାଡ଼ିଟା CNG ବି ଚାଲିବ, ପେଟ୍ରୋଲ ବି ଚାଲିବ, ମାର୍କେଟ ଲାଗିଛି, ଆଫ୍ଟର ମାର୍କେଟ ଲାଗିଛି। ଇଏ ବି ଟପ୍ ମଡ଼େଲ ଅଛି କ୍ରେଟାଟା, ଆଉ ପେଟ୍ରୋଲ ଆପଣଙ୍କର ଯଦି 1500 ମାଇଲେଜ୍ ଆସିବ, CNG ଆପଣ 25-27 ପାଖାପାଖି ମାଇଲେଜ୍ ଆସିଯିବ।
ବହୁତ ବଢିଆ କଣ୍ଡିସନ ଅଛି, 60,000 କିଲୋମିଟର ରେଭିନ୍ୟୁ ହେଇଛି, ୟା ପ୍ରାଇସ୍ ମଧ୍ୟ ରଖିଛୁ 9,00,000 ର ପ୍ରାଇସ୍ ରଖାଯାଇଛି ନାହିଁ। ବଢିଆ ଆପଣମାନେ ନେବେ, ଆଉ ସିଏନ୍ଜି କିଟ୍ ଲଗାଇବାକୁ ପଡ଼ିବନି, ସିଧା ଆପଣମାନେ ସିଏନ୍ଜିରେ ଗାଡ଼ିଟିକୁ ଚଲାଇ ପାରିବେ। ଦେଖିପାରୁଥିବେ କ୍ରେଟା ଟପ୍ ମଡ଼େଲ, ଏସ୍ଏକ୍ସ ମଡ଼େଲ ରହିଛି, କେତେ ଭାଇ କହିଲେ 9,00,000? 9,00,000 ଅଛି, 9,00,000 ଅଛି। ଭଲ ହବ ତ ଆସିଲେ? ଆସିଲେ ଭଲ ହବ। ଆଉ ଭାଇ ଅଫର ଅଫର କିଛି ରଖିନା? ଅଫର ଆପଣ ଆସନ୍ତୁ, ଗାଡ଼ି ନେଲା ଆପଣଙ୍କୁ ଦିଆଯିବ। କ'ଣ ଗାଡ଼ି ନେଲା ବେଳେ ଦିଆଯିବ? ଯାହା ଅଫର ଥିବ, ଯାହା ପ୍ରାଇସ୍ ଥିବ ଆପଣ ନେଇକି ଯିବେ। ନେକ୍ସଟ ଗାଡ଼ି କ'ଣ ଦେଖିବା ଆମେ? ନେକ୍ସଟ ଗାଡ଼ି ଆମେ ଦେଖିବା ଅଡ଼ିର A4। ଅଡ଼ିର A4 ପୁରା ମୋଷ୍ଟ ଡିମାଣ୍ଡିଂ ଗାଡ଼ି, ଆଉ ପୁରା ଆଟ୍ରାକ୍ଟିଭ ଆଟ୍ରାକ୍ଟିଭ, କଲର୍ ବି ପୁରା କଲର୍ ଆଟ୍ରାକ୍ଟିଭ, ଗାଡ଼ି ଆଟ୍ରାକ୍ଟିଭ। କ'ଣ ରେଟ୍ ଭାଇ, କେବେ କେତେ ଗାଡ଼ି ଭାଇ? ଏଇଟା ଭାଇ 2016 ଅଛି, ଫାଷ୍ଟ ଓନର୍ ଅଛି, ଏହାର ପ୍ରାଇସ୍ ଆମେ ରଖୁଛୁ 15,00,000। 15,00,000 15,00,000 ଆପଣମାନେ ଘରକୁ ନେଇକି ଯାଇପାରିବେ ଅଡ଼ିର A4 A4 ମଡ଼େଲ। ବଢିଆ ସେଦାନ ଗାଡ଼ି, ନମ୍ବର ବି ବହୁତ ବଢିଆ ଅଛି, 8899999। ଆଉ ଯଦି ଭାଇ କଥା ହେବା, ଏ ନୂଆ ପ୍ରାଇସ୍ କେତେ କ'ଣ ଆସିଲା? ନୂଆ ପ୍ରାଇସ୍ ଏହାର ପାଖାପାଖି ସେଇ 35-40,00,000 ଆସୁଛି। 35-40,00,000 ଆସୁଛି ଅଡ଼ିର A4 ଭଳିଆ ମଡ଼େଲ, ଗୋଟେ ଆଟ୍ରାକ୍ଟିଭ କଲର୍ ସହିତ ସେଦାନ ଗାଡ଼ି ଘରକୁ ନେଇକି ଯାଇପାରିବେ। ତାଠୁ ଟିକେ ବଜେଟ୍ କମ୍ ଅଛି ହଣ୍ଡା ସିଟି ଆପଣଙ୍କ ପାଇଁ ଅଛି। କ'ଣ ଡିଲ୍ ଭାଇ ହଣ୍ଡା ସିଟି? ଆପଣଙ୍କର ଡିଜେଲ ଟପ୍ ମଡ଼େଲ ରହିବ, 2017 ଫାଷ୍ଟ ଓନର୍ ଗାଡ଼ି ଅଛି, 60,000 କିଲୋମିଟର ଡେବି ନେଇଛି, ପୁରା ଟପ୍ ମଡ଼େଲ ଡିଜେଲ, ମାଇଲେଜ୍ ବି ଆପଣ 20-22 ଭଳିଆ ପାଇଯିବେ। ଏହାର ପ୍ରାଇସ୍ ରଖିଛୁ ଆମେ 9,50,000। 9,50,000 ରଖାହେଇଛି, 950 ଆପଣମାନେ ଘରକୁ ନେଇକି ଯାଇପାରିବେ। ହଣ୍ଡାର ସିଟି ଭଳିଆ ମଡ଼େଲ, ଯେମିତିକି ବାହାଘର ସିଜିନ୍ ଆସୁଛି, ଭଡ଼ା ଫଡ଼ା ପ୍ରପୋଜରେ ଲଗେଇଲେ 2-3 ବର୍ଷରେ ଆପଣମାନେ ଆରାମସେ ପଇସା ଉଠାଇ ପାରିବେ, କିଛି ବି ଅସୁବିଧା ନାହିଁ। ଗାଡ଼ି କଣ୍ଡିସନ ଭାଇ 1 ନମ୍ବର? କଣ୍ଡିସନ 1 ନମ୍ବର, ଟଙ୍କାଟେ ଖର୍ଚ୍ଚ ନାହିଁ, ଟଙ୍କାଟେ ଖର୍ଚ୍ଚ। ସିଧା ନେବେ ଆପଣ ଚଲେଇବେ, ସନ୍ରୁପ ଅଛି, A to Z ଯେତିକି ଫିଚର୍ସ ଆପଣମାନେ 1.5 ଲକ୍ଷରୁ 2 ଲକ୍ଷ ଡିପି ଦେଲେ ବି 5 ବର୍ଷ ପାଇଁ ଫାଇନାନ୍ସ ହେଇଯିବ। 1.5 ଲକ୍ଷ ଟଙ୍କା ଦେଇଦିଅନ୍ତୁ, ତାପରେ ଆପଣମାନେ ଭଡ଼ା କରନ୍ତୁ କିମ୍ବା ବାହାଘର ଲଗାନ୍ତୁ, ସେ ପଇସା ଆଣି ଆପଣ EMI କ୍ଲିୟର କରିପାରିବେ। ନେକ୍ସଟ ଗୋଟେ ଟାଟା ଅଛି, କ'ଣ ଭାଇ? ଟାଟା ବୋଲ୍ଟ ଅଛି, 2017 ଫାଷ୍ଟ ଓନର୍ ଗାଡ଼ି, 50,000 କିଲୋମିଟର ଡେବି ନେଇଛି, ୟା ପ୍ରାଇସ୍ ଆମେ ରଖୁଛୁ 3,50,000। 3,50,000 ଟଙ୍କାର ପ୍ରାଇସ୍ ରଖାଯାଇଛି, 3,50,000 ଉପରେ ଭାଇ ଫାଇନାନ୍ସ ହବ? ଫାଇନାନ୍ସ ହେଇଯିବ। କେତେ ଟଙ୍କା? 70,000 ଟଙ୍କା ଡିପି ଦିଅନ୍ତୁ, 5 ବର୍ଷ ଫାଇନାନ୍ସ। 70,000 ଟଙ୍କା ଡିପି ଦେଇଦିଅନ୍ତୁ, 5 ବର୍ଷ ପାଇଁ ଆରାମସେ ଫାଇନାନ୍ସ କରିପାରିବେ। ତାପରେ ଡିଜାୟାର ଅଛି ହ୍ୱାଇଟ୍ କଲର୍ରେ, କ'ଣ ଡିଲ୍ ଭାଇ ଡିଜାୟାର? ଇଏ ଆପଣଙ୍କର 2017 ଲାଷ୍ଟର ଅଛି, ଡିଜାୟାର ଡିଜେଲ ମଡ଼େଲ ଅଛି, ଫାଷ୍ଟ ଓନର୍ ଗାଡ଼ି ଅଛି, 60,000 କିଲୋମିଟର ଡେବି ନେଇଛି, ୟା ପ୍ରାଇସ୍ ଆମେ ରଖୁଛୁ 4,90,000। 4,90,000 ଡିଜାୟାର ଭଳିଆ ଗାଡ଼ି ଘରକୁ ନେଇକି ଯାଇପାରିବେ, ମାତ୍ର 4,90,000। ତାପରେ ଭାଇ କେତେ ଡିପି ଲାଗିବ? 1,00,000 ଡିପି ଲାଗିବ। 1,00,000 ଡିପି ଦିଅନ୍ତୁ, 1,00,000 ଦେଇ ଆପଣମାନେ ଡିଜାୟାର ଗାଡ଼ି ଘରକୁ ନେବେ। ପୁଣି ଆଉ ଗୋଟେ 2:2, ଏଇଟା କାହିଁ କେଉଁ ମଡ଼େଲ ଅଛି? ଏଇଟା ଆପଣଙ୍କର 2020ର ସେଲେରିଓର 2:2 ଅଛି, ଏଇଟା ଆପଣଙ୍କର ଡିଜେଲ ପେଟ୍ରୋଲ ପେଟ୍ରୋଲ ନାହିଁ, ପେଟ୍ରୋଲ ଭେରିଏଣ୍ଟ ଅଛି, ଏ ମାତ୍ର ଆପଣଙ୍କର 30,000 କିଲୋମିଟର ଡେବି ନେଇଛି, ମାତ୍ର 30,000। ଆଗକୁ ଚାହିଁଲେ ବି ଆପଣଙ୍କୁ ଆମେ ପ୍ରାଇଭେଟ କରିକି ବି ଦେବୁ, ପ୍ରାଇଭେଟ କରିକି ବି ଦିଆଯିବ। ରେଟ୍ କେତେ କ'ଣ? 4,00,000 ଅଛି। 4,00,000 ଟଙ୍କା ଅଛି 2020ର। 70,000 ଟଙ୍କା ଡିପି ଦେଲେ ବି 5 ବର୍ଷ ପାଇଁ ଫାଇନାନ୍ସ ହେଇଯିବ। 70,000 ଟଙ୍କା ଦିଅନ୍ତୁ, ସେଲେରିଓ ଭଳିଆ ଗାଡ଼ି ନିଅନ୍ତୁ, ବଢିଆ କଣ୍ଡିସନରେ ଅଛି, ଆପଣମାନେ ଗାଡ଼ି ଦେଖିପାରୁଥିବେ। ଭାଇ ସିଡ଼େନ୍ ଗାଡ଼ି ଗୋଟେ କମ୍ ବଜେଟ୍ରେ ଅଛି, 2,70,000 ଦେଇଦେବା, ସ୍କୋଡା ରାପିଡ୍ 2011 ଫାଷ୍ଟ ଓନର୍ ଗାଡ଼ି, 45,000 ଚାଲିଛି ଜେନ୍ୟୁନ୍। ଆପଣଙ୍କର ଦେଖୁଥିବେ ଗାଡ଼ି ଆସି ସାଙ୍ଗେ ସାଙ୍ଗେ ପହଞ୍ଚିଛି, ଆମର ପଲିସ୍ ବି ଚାଲିଛି ଗାଡ଼ିର, ଫାଷ୍ଟ ଓନର୍ ଗାଡ଼ି ଅଛି, ମାତ୍ର 45,000 ଚାଲିଛି, ମାତ୍ର 45,000। 2,70,000 ଫାଇନାନ୍ସ ହେଇପାରିବନି, କ୍ୟାସ୍ରେ ଅନ୍ଟେବୁଲ୍ ଆସନ୍ତୁ, ନେଗୋସିଏଲ୍ କରନ୍ତୁ, ଟ୍ରାଏଲ୍ କରନ୍ତୁ, ମେକାନିକ୍ ନେଇକି ଆସନ୍ତୁ, ସାଙ୍ଗେ ସାଙ୍ଗେ ଫାଇନାଲ୍ କରିକି ଯାଆନ୍ତୁ, ସାଙ୍ଗେ ସାଙ୍ଗେ ଫାଇନାଲ୍ କରିବେ। ଏଇଟା ଟପ୍ ମଡ଼େଲ୍ ଦେଖି ଭାଇ? ନାଇଁ ଟପ୍ ମଡ଼େଲ୍ ନୁହଁ, ସେକେଣ୍ଡ ମଡ଼େଲ୍ ନୁହଁ, ସେକେଣ୍ଡ ମଡ଼େଲ୍, ମାତ୍ର 2,70,000। ଇଭି ଗାଡ଼ି ଭାଇ ମିଳୁଛି ଫାର୍ଷ୍ଟ ଟାଇମ୍ ପାଇଁ ବୋଧେ, କ'ଣ ଭାଇ ଡିଲ୍? ଏଇଟା ଆପଣଙ୍କର 2022ର ଇଭି ଅଛି, ଇଭି ଆପଣଙ୍କର ମାତ୍ର 15,000 ଚାଲିଛି, ଫାଷ୍ଟ ଓନର୍ ଗାଡ଼ି, ଫୁଲ୍ ଚାର୍ଜ ହେଲେ 180 କିଲୋମିଟର ଆପଣଙ୍କର ରନିଂ କରିବ। ଏହାର ପ୍ରାଇସ୍ ତ ନ୍ୟୁ ପ୍ରାଇସ୍ ପାଖାପାଖି 12,00,000 ପଡ଼ୁଛି, ଆମେ ରଖିଛୁ 7,00,000। 7,00,000 ରଖାଯାଇଛି, ଆସିଲେ କିଛିଟା ନେଗୋସିଏସନ୍? ନେଗୋସିଏସନ୍ ହବ, 1,00,000 କି 80,000 ଦିଅନ୍ତୁ, ଯଦି ପ୍ରୋଫାଇଲ୍ 100% ଠିକ୍ ଅଛି, ଆରାମସେ 5 ବର୍ଷ ଫାଇନାନ୍ସ। 1,80,000 ଡିପି ଦେଇ ଆରାମସେ ଗାଡ଼ିକୁ ଘରକୁ ନେଇକି ଯାଇପାରିବେ। ତାପରେ ଗୋଟେ ଦେଖିନେବା ହୁଣ୍ଡାଇର i10, କ'ଣ ଡିଲ୍? ହୁଣ୍ଡାଇର i10 ସ୍ପୋର୍ଟ୍ସ 2013 ଫାଷ୍ଟ ଓନର୍, 70,000 ଚାଲିଛି, ସେ ପୁଣି ଅଟୋମେଟିକ୍ରେ, ଅଟୋମେଟିକ୍ର ଗାଡ଼ି ଅଛି, ଏହାର ରେଟ୍ ଆମେ ରଖୁଛୁ 3,20,000। 3,20,000 ଟଙ୍କା ରେଟ୍ ରଖାହେଇଛି, 3,20,000 ପରେ ନିହାତି ଭାବରେ ନେଗୋସିଏସନ୍ ରହିବ। ଏପଟେ ବ୍ୟାକ୍ ସାଇଡ଼୍ରେ ଆମେ ଦେଖିବା ଗାଡ଼ି ଅଛି ଭାଇ, ଇନୋଭା କେତେଟା ଅଛି? ଇନୋଭା ଆମର କ୍ରିଷ୍ଟା ଅଛି ଗୋଟେ, ଆଉ ଏଇ ପୁରୁଣା ଇନୋଭା ବି ଗୋଟେ। ଏଇଟା କେତେ କ'ଣ ରେଟ୍? ଏଇଟା 8-seater ରହିବ, 2.5G ମଡ଼େଲ, ଆଉ ଡିଜେଲ ଭେରିଏଣ୍ଟ ଅଛି, ମାଇଲେଜ୍ ଆପଣଙ୍କର 14-15 ଭଳିଆ ଆସିବ, ଫାଷ୍ଟ ଓନର୍ରେ ଗାଡ଼ି ଅଛି, 70,000-80,000 ପାଖାପାଖି ରନିଂ କରିଛି, ଏହାର ପ୍ରାଇସ୍ ଆମେ ରଖୁଛୁ 8,50,000। 8,50,000 ଟଙ୍କା ପ୍ରାଇସ୍ ରଖାହେଇଛି ଇନୋଭା, 1,50,000-2,00,000 ଡିପି ଦେଲେ ବି ଫାଇନାନ୍ସ, 1.5-2 ଡିପି ଦିଅନ୍ତୁ। ଆଉ ଭାଇ ପ୍ରିମିୟମ ଗାଡ଼ିର ରେଟ୍ କେତେ? ପ୍ରିମିୟମ ଗାଡ଼ିର ରେଟ୍ ଅଛି 17,00,000, ତ ନୂଆ ପ୍ରାଇସ୍ 60-70,000 ପଡ଼ୁଛି। କେବେ? ଆମର ଲ୍ୟାଣ୍ଡ ରୋଭର୍ର ଫ୍ରି ଲ୍ୟାଣ୍ଡର 2014 2014 ଗାଡ଼ି ଅଛି, 17,00,000 ଆପଣମାନେ ଘରକୁ ନେଇକି ଯାଇପାରିବେ, ଲ୍ୟାଣ୍ଡ ରୋଭର୍ର ଫ୍ରି ଲ୍ୟାଣ୍ଡର 2। ନେକ୍ସଟ ଭାଇ ଯେଉଁ କହୁଥିଲେ ଗୋଟେ କ୍ରିଷ୍ଟା ଅଛି, କ୍ରିଷ୍ଟାର ଭାଇ ଡିଲ୍ କ'ଣ? ଇଏ ଆପଣଙ୍କର 2020ର କ୍ରିଷ୍ଟା ଅଛି, ଯେଉଁଟାକି ଜେଡ୍ ମଡ଼େଲ, ପୁରା ଟପ୍ ଏଣ୍ଡ ମଡ଼େଲଟା, ଏବେ ତ ପ୍ରାୟ ଏଇଟା ପଡ଼ୁଛି 33,00,000 ଟଙ୍କା, ବନ୍ଦ ହେଇଯାଇଛି, ହାଇକ୍ରସ୍ ହେଇଯାଇଛି, 33,00,000 ଟଙ୍କା
लास्ट टाइम थिला रेट यार किंतु आमे रखिछु 21 लाख टका से भी अनटेबल नेगोशियल 3 रु 4 लाख टका डीपी देले फाइनेंस हे 3 रु 4 लाख टका डीपी देले आराम से फाइनेंस हे फास्टनर गाडी 55000 चलछि फास्टनर गाडी 55000 चलछि वी माने सबुठारु टॉप मॉडल जेड जेड ओ सॉरी पूरा टॉप मॉडल अछि मैनुअल ट्रांसमिशन मैनुअल ट्रांसमिशन सहित जेड मॉडल पाइबे जोथरे आपण माने माइलेज भी बहुत बढ़िया पाइबे सहित गाडर पिकअप भी बहुत बढ़िया पाइबे नेक्स्ट आउट देखि नबा पुनी एक्सयूवी 500 कोन भाई डील एटा आपण को 2016 रो एक्सयूवी 500 डब्ल्यू 4 अछि फास्ट ओनर अच्छी 60000 किलोमीटर डिपी नहीं ची यार प्राइस हम देखो 8.5 लाख साढ़े आठ लक्ष ये ऊपर कितने कौन डिपी लगेगा या ऊपर से 1.5 लक्ष रू लक्ष कोड़े 1.5 लक्ष इतने डिपी लगेगा लक्ष कोड़े डिपी देते हो तो आराम से गाड़ी को फाइनेंस करके नहीं पाती तापर देखे ना गोटे ऑडी Q3 अच्छी व्हाइट कलर कौन डील भाई ये आप 2018 ऑडी Q3 अच्छी गोटे प्रीमियम गाड़ी माइलेज भी डीजेल आप 20 पाखापाखी आस ऑटोमेटिक अच्छी सब फीचर तो लोडेड अच्छे आज देखिपे ये 40000 किलोमीटर डेबी नहीं या प्राइस हम रखछु 24 लाख टका प्राइस अछि यार भाई नो प्राइस केते को आस्तला अरे नो प्राइस तो 50 लाख आस्तला 60 लाख पाखा 24 लाख रखछु तापर भी अनटेबल नेगोशियल 4 रु 5 लाख टका डीपी देले 4 रु 5 लाख टका देई नै जा ऑडी डीके मोटर्स को स्क्रीन नंबर अछि एबे ही कॉल करंतु भाई रेड कलर गाड़ी गुटे अट्रैक्टिव लागु छि केते को प्राइस होय रे 2.5 लाख अच्छी आसान नेगोशियल कर देदेव 2012 फास्ट ओनर गाड़ी पोलो डीजेल वेरिएंट अच्छी पोलो माइलेज 20-22 भाई पाइबे 50000 किलोमीटर डेबी नहीं फास्ट ओनर गाड़ी अच्छी 2,50,000 अच्छी फाइनेंस हेनी अनटेबुल आसतु चलातु नेगोशियल करा क्या देदेव जहाँ हम क्या आपने निशान टेरन अच्छी कौन भाई डी निशान टेरन 4,50,000 4,50,000 भी नेगोशियल कर देदेव 2014 फास्ट ओनर गाड़ी पूरा टॉप एंड मॉडल डीजेल अच्छे 2014 फास्ट ओनर गाड़ी टॉप एंड मॉडल डीजेल मात्र 4,50,000 आपण माने घर को लेकिन जापरेंगे नेक्स्ट भाई इनोवा 199,000 199 पूरा 2005 आर आर अच्छी आराम से नियंतु वर्ष भितर पैसा असूल अच्छी आहरी 2-3 वर्ष अच्छी आज 2-3 वर्ष आज अच्छे 199,000 वर्षे भितर आपने इनोवार पैसा उठेदेवे नेक्स्ट पुणी आगे देखे ना मारुति सुजुकी अल्टो 2010 अल्टो एलएक्स 130,000 अच्छी भी नेगोशियल हम फास्ट ओनर अच्छी 45,000 एसी पूरा चिल्ड अच्छी एसी चिल्ड करदे गरम जो भाई होती ग्रैंड आई टेन डीजेल 2018 अच्छी 70,000 किलोमीटर डेबी नहीं माइलेज 20-22 भाया पाइबे यार प्राइस रखु 3,80,000 3,80,000 भी नेगोशियल हम 70,000 डीपी देखिए फाइनेंस हो सुजुकी रहा है मारुति इटिका डीजेल अच्छी 2013 फास्ट ओनर गाड़ी ये आपर से 70,000-80,000 किलोमीटर डेबी नहीं या प्राइस रखु 4,80,000 4,80,000 तापर भाई यहाँ यहाँ आप अच्छी 70,000 70,000 हाथ सेट करा ने आर आर कर 5 वर्ष देवा नानो नानोटा अच्छी आप 80,000 2010 फास्ट ओनर गाड़ी 80,000 पुणी देखी ना हुंडाई रहा फिएट पैलियो फिएट पैलियो आर आर हो आज 2 वर्ष पे ये आप प्राइस रत्तरी हजार हुंडाई इन अच्छी पेट्रोल कम एलपीजी फाइनेंस हो पार्बन क्या ने 2,20,000 अच्छी तापर आसतु अनटेबुल नेगोशियल हम क्या नहीं जी पुणी आ गए मारुति सुजुकी अल्टो अल्टो K10 VXI 2013 170,000 170,000 पुणी आउ गए अल्टो अल्टो K10 VXI 2014 180,000 फिक्स फिक्स प्राइस आपने घर को लेकिन 70,000-60,000 डीपी दिखाँ फाइनेंस कर 60,000-70,000 डीपी दिखाँ इको भाई कैसे कौन रहा इको आप 2021 फास्ट ओनर गाड़ी 40,000 चलती 4,80,000 अच्छी नॉन एसी अच्छी 5 सीटर अच्छी माइलेज भी आप 17-18 भाया पाइबे ये आपर से 80,000-100,000 डीपी देते फाइनेंस हो 5 वर्ष 80,000-100,000 डीपी देते फाइनेंस हो पुणी आउ गए इको आसला ये आप 7 सीटर अच्छी 2019 फास्ट ओनर गाड़ी या रेट 4,80,000 अच्छी से 70,000-80,000 डीपी देते फाइनेंस 4,80,000 अच्छी 70,000-80,000 डीपी देते फाइनेंस हो पुणी आउ गए मारुति सुजुकी रहीगला स्विफ्ट VDI 2015 फास्ट ओनर गाड़ी डीजेल वेरिएंट माइलेज पूरा जबरदस्त 24-25 भाई आसो प्राइस अच्छी 4,20,000-100,000 डीपी देते फाइनेंस हो 100,000 डीपी देते फाइनेंस हो इटीएस रहा यहाँ आपर इटीएस लिभा टयटार गोटे बढ़िया गाड़ी ये आप 2014 फास्ट ओनर गाड़ी अच्छी या प्राइस अच्छी 2,90,000 2,90,000 पुणी आ गए हुंडाई आई10 आई10 स्पोर्ट्स मॉडल अच्छी 2009 फास्ट ओनर गाड़ी 60,000 किलोमीटर डेबी नहीं 170,000 रहा प्राइस एपंकर इन्सुरांस ओनरशिप आपको 5 वर्ष आर आर कर दिया फिटनेस करके दिया फिटनेस करके आपको दिया नेक्स्ट पुणी आ गए अल्टो ये भी वैगनर अच्छी 2009 फास्ट ओनर गाड़ी या प्राइस अच्छी 170,000 एथिरे भी आपंकर इन्सुरांस ओनरशिप आउ 5 वर्ष फिटनेस करके दिया इन्सुरांस ओनरशिप 5 वर्ष फिटनेस करके दिया भाई डिजायर देखने हाँ डिजायर अच्छी पेट्रोल मॉडल 2009 प्राइस रखी 2,20,000 फास्ट ओनर अच्छी 60,000 किलोमीटर डेबी नहीं
ଇଏ ବି ଆପଣଙ୍କର ପାଞ୍ଚ ବର୍ଷ ପାଇଁ ଆର୍ ଆର୍ କରିକି ଦିଆଯିବ, ଫାଇନାନ୍ସ ହେଇପାରିବନି, କ୍ୟାସ୍ରେ ନେବେ। ତାପରେ ଡାଟସନ୍, ଡାଟସନ୍ ଗୋ ଅଛି 7-seater, ଏଇଟା ଆପଣଙ୍କର ଗୋ ପ୍ଲସ୍ ଅଛି 7-seater ଅଛି 2015 ଫାଷ୍ଟ ଓନର, 28,000 କିଲୋମିଟର ଡେବି ନେଇଛି, ୟା ପ୍ରାଇସ୍ ଆମେ ରଖୁଛୁ 3,70,000। ତାପରେ ବି ନେଗୋସିଏବଲ୍ ହବ, 80,00,000 ଦେଲେ 80,00,000 ଦେଲେ ଡିପି ଦେଇଦିଅନ୍ତୁ, ଫାଇନାନ୍ସ ନେଇକି ଯାଇପାରିବେ। ଗୋ ପ୍ଲସ୍ 7 ବସିବେ, ଆର୍ଟିକା ତ ପ୍ରାଇସ୍ କହିଲେ ସେ ଆକାଶ ଛୁଆଁ ଛାଡ଼ିଦିଅ। ଆଉ ଗୋଟେ ପୁଣି ମାରୁତି ସୁଜୁକି ରହିଲା, ଏଇଟା ଆପଣଙ୍କର ସ୍ୱିଫ୍ଟର JDI ଡିଜେଲର ଟପ୍ ମଡ଼େଲ ଅଛି, ସେକେଣ୍ଡ ଓନର ଅଛି 2014, ମାଇଲେଜ 24-25 ଭଳିଆ ଆସିଯିବ, ୟାର ପ୍ରାଇସ୍ ରଖୁଛୁ 3,80,000। ତାପରେ ବି ଅନ୍ଟୋବୁଲ ନେଗୋସିଏବଲ୍ ହବ, 100,000 ଦେଲେ 2 ପାଇଁ ଫାଇନାନ୍ସ ହେଇଯିବ, 100,000 ଦେଲେ 2 ପାଇଁ ଫାଇନାନ୍ସ ହବ। ଟାଟା ଇଏ ଆପଣଙ୍କର ଇଣ୍ଡିଗୋ, ଫାଇନାନ୍ସ ହେଇପାରିବନି, କ୍ୟାସ୍ରେ ନେବେ। 2014 ଗାଡ଼ି ଫାଷ୍ଟ ଓନର ଅଛି, 2,00,000 ଅଛି, 2,00,000 ଅଛି। ତାପରେ ପୁଣି ବୋଲେରୋ, ବୋଲେରୋ SLX 2013 ୟା ପ୍ରାଇସ୍ ଆମେ ରଖୁଛୁ 4,500,000। ତାପରେ ବି ଅନ୍ଟେବୁଲ ନେଗୋସିଏବଲ୍ ହବ, 1,50,000 ଡିପି ଦେଲେ ଫାଇନାନ୍ସ ହେଇଯିବ 2 ବର୍ଷ। ଆର୍ଟିକା ଆପଣଙ୍କର ଅଛି 2017 VDI ଫାଷ୍ଟ ଓନର ଗାଡ଼ି, 50,000 କିଲୋମିଟର ଡେବି ନେଇଛି, ମାଇଲେଜ୍ ବି ଆପଣ 20 ଭଳିଆ ପାଇଯିବେ। ଆଉ ଇଏ ଆପଣଙ୍କର ପ୍ରାଇସ୍ ରଖାଯାଇଛି 8,20,000। ତାପରେ ବି ଅନ୍ଟେବୁଲ ନେଗୋସିଏବଲ୍, 100,000-120,000 ଡିପି ଦେଲେ 5 ବର୍ଷ ପାଇଁ ଫାଇନାନ୍ସ, 100,000-120,000 ଡିପି ଦେଲେ 5 ବର୍ଷ ପାଇଁ ଫାଇନାନ୍ସ ହବ। ପୁଣି ଆଉ ଗୋଟେ ଟାଟା 2017 ଇଣ୍ଡିଗୋ 2,50,000 ରଖାଯାଇଛି, ତାପରେ ବି ନେଗୋସିଏବଲ୍ କରିକି ଆପଣଙ୍କୁ କ୍ୟାସ୍ରେ ନେଇପାରିବେ, ଫାଇନାନ୍ସ ହେଇପାରିବ ନାହିଁ, ଫାଇନାନ୍ସ ହେଇପାରିବ ନା ଆପଣ। ନେକ୍ସଟ ପୁଣି ଆଉ ଗୋଟେ ଇକୋସ୍ପୋର୍ଟ ଭାଇ, ଫର୍ଡ ଇକୋସ୍ପୋର୍ଟ ଡିଜେଲ, ମସ୍ତ ଇଞ୍ଜିନ୍କୁ ମସ୍ତ ବଡି, ମାଇଲେଜ୍ ବି ଜବରଦସ୍ତ, 20 ପାଖାପାଖି ଆସିଯିବ, ଡିଜେଲ ଭେରିଏଣ୍ଟ ଫାଷ୍ଟ ଓନର ଗାଡ଼ି ଅଛି, 60,000 କିଲୋମିଟର ଡେବି ନେଇଛି, ୟାର ପ୍ରାଇସ୍ ଆଣୁଛୁ 4,70,000। 100,000 ଡିପି ଦେଲେ ବି ଆରାମସେ ଆପଣଙ୍କର ରିଫାଇନାନ୍ସ ହେଇଯିବ, 4,70,000 100,000 ଡିପି ଦିଅନ୍ତୁ, ଆରାମସେ ଫାଇନାନ୍ସ ହବ। ତାପରେ ଦେଖିପାରୁଥିବେ ବୋଲେରୋ ଦୁଇଟା କ'ଣ ଭେଟିଲ, ଏଇଟା ଆପଣଙ୍କର ଫାଷ୍ଟ ବୋଲେରୋଟା 2020 ଅଛି, BS6 B4 40,000 କିଲୋମିଟର ଡେବି ନେଇଛି, ୟା ପ୍ରାଇସ୍ ଆମେ ରଖୁଛୁ 8,500,000। ତାପରେ ବି ଅନ୍ଟେବୁଲ ନେଗୋସିଏବଲ୍ ହବ, ସବୁ କାମ କରିକି ଆପଣଙ୍କୁ କାଗଜପତ୍ର ଓକେ କରିକି ଦିଆଯିବ, ଆରାମସେ ଆପଣ ନେଇକରି 100,000-150,000 ଡିପି ଦେଲେ 5 ବର୍ଷ ଫାଇନାନ୍ସ କରି ଚଲେଇ ପାରିବେ। ତାପରେ ଦେଖିପାରୁଥିବେ ଆଉ ଗୋଟେ ଅଛି ମହିନ୍ଦ୍ରାର, ଏଇଟା ମହିନ୍ଦ୍ରାର ଇଏ ବି ଗୋଟେ ବୋଲେରୋ SLE 2015 ଫାଷ୍ଟ ଓନର ଗାଡ଼ି, ୟା ପ୍ରାଇସ୍ ଅଛି 5,70,000। ତାପରେ ବି ଅନ୍ଟେବୁଲ ନେଗୋସିଏବଲ୍ ହବ, 1,50,000 ଡିପି ଦେଲେ ଆପଣଙ୍କର ଆରାମସେ 5 ବର୍ଷ, 1,50,000 ଡିପି 4 ବର୍ଷ ପାଇଁ ଫାଇନାନ୍ସ ହେଇଯିବ, ଘରକୁ ନେଇକି ଯାଇପାରିବେ। ତ ଆଜି ଆମ ସହିତ ସୁନିଲ ଆସିଥିଲେ, ଡିକେ ମୋଟର ଯାହା ବି ସବୁ ଗାଡ଼ି ଥିଲା ସୁନିଲ ଆଜି ସବୁ ଡିଟେଲ୍ସ ଦେଲେ, ଭାଇ ଲୋକେସନ୍ଟା ଟିକେ କହିବେ। ଯଦି ଆପଣ ଡିକେ ମୋଟର୍ସକୁ ଆସିବାକୁ ଚାହୁଁଛନ୍ତି, ଯଦି ଭୁବନେଶ୍ୱର ପଟେ ଆସୁଛନ୍ତି, ଆପଣଙ୍କର ବାଁ ପଟେ ରହିବ ରେଡ଼ିୟମ୍ କେଫେ ବା ୟମିଜ୍ ଢାବା, ତା'ର ଠିକ୍ ଅପୋଜିଟ୍ ଡାହାଣ ପଟେ ରହିବ ଡିକେ ମୋଟର ରହିବ। ଯଦି କଟକ ପଟେ ଅଛନ୍ତି, ନଖରା ବ୍ରିଜ୍ କ୍ରସ୍ କଲା ପରେ ବାଁ ପଟେ ନନା ମଟନ, ତା'ର ଠିକ୍ ଆଗକୁ ଆସିଲା ପରେ ସେ ବାଁ ପଟେ ହିଁ ପଡ଼ିବ ଡିକେ ମୋଟର୍ସ, ଆରାମସେ ଆପଣଙ୍କର ନମ୍ବର ତଳେ ଦିଆହେଇଛି, କଣ୍ଟାକ୍ଟ କରିକି ଆମ ସାଙ୍ଗରେ ଯୋଗାଯୋଗ କରନ୍ତୁ। ପାଇବାରେ କିଛି ବି ଅସୁବିଧା ହେଲେ ସ୍କ୍ରିନ୍ରେ ନମ୍ବର ଅଛି, ସିଧାସଳଖ ଭାଇଙ୍କୁ କଲ୍ କରି ଆସି ଏଠି ପହଞ୍ଚି ପାରିବେ, ତା ସହିତ ଆଜିର କଲେକ୍ସନ୍ କେମିତି ଲାଗିଲା ଆମକୁ କମେଣ୍ଟ କରି ଜଣେଇବେ। ଆଉ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଏବେ ହିଁ ସୁପର ଓଡ଼ିଶାକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍କୁ ସେଟ୍ କରନ୍ତୁ। ସେଥିପାଇଁ ଆମେ ରହିଲୁ ସୁପର ଓଡ଼ିଶାରୁ, ଡିକେ ମୋଟର୍ସ ତରଫରୁ ସୁନିଲ ଭାଇ, ମୁଁ ରିତିକ, ନମସ୍କାର।